Welcome to Pratigya Education. ପିଲାମାନେ, ଆଜି ଆମେ ଜବାହରଲାଲ ନେହେରୁଙ୍କ ଉପରେ 10 ଧାଡ଼ିର ରଚନା ଲେଖିବା। ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ନଭେମ୍ବର 14, 1889ରେ ଆହ୍ଲାବାଦ, ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପରାଣୀ ନେହେରୁ ଥିଲା। ସେ ଜଣେ ମହାନ ନେତା ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଯୁବ ଅବସ୍ଥାରେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ। ସେ ଗାନ୍ଧିଜୀଙ୍କ ସହ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସେ ଜଣେ ଭଲ ଲେଖକ ଥିଲେ। ଡିସ୍କଭରି ଅଫ୍ ଇଣ୍ଡିଆ ତାଙ୍କର ପ୍ରସିଦ୍ଧ ପୁସ୍ତକ ଅଟେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ନେହେରୁଙ୍କ ଜନ୍ମଦିନ ଶିଶୁ ଦିବସ ଭାବରେ ପାଳନ କରାଯାଏ। ନେହେରୁ ମେ 27, 1964ରେ ନୂଆଦିଲ୍ଲୀରେ ମୃତ୍ୟୁବରଣ କରିଥିଲେ। Thanks for watching my video.